ଚାଲିଛି କି ଲିପିର ଉଦ୍ଭାବନ। ଆଦିବାସୀ ସାଂସ୍କୃତିକ ସଂରକ୍ଷକ ପଣ୍ଡିତ ରଘୁନାଥ ମୁର୍ମୁ। ଆଦିବାସୀ ସଂସ୍କୃତି ଓ ସାହିତ୍ୟରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଅବଦାନ ଉଲ୍ଲେଖନୀୟ। ସାନ୍ତାଳ ସମ୍ପ୍ରଦାୟଙ୍କ ଅଲିଚିକି ଲିପି ଲେଖି ସୃଷ୍ଟି କରିଛନ୍ତି ସ୍ୱର୍ଣ୍ଣିମ ଅଧ୍ୟାୟ। ୧୯୦୫ରେ ବୌଦ୍ଧ ପୂର୍ଣ୍ଣିମା ବା ଚନ୍ଦନ ପୂର୍ଣ୍ଣିମାରେ ମୟୂରଭଞ୍ଜ ରାଇରଙ୍ଗପୁର ନିକଟ ଦାଣ୍ଡବୋଷ ଗାଁରେ ପଣ୍ଡିତଙ୍କ ଜନ୍ମ। ସାନ୍ତାଳୀ ଭାଷା ନିଜର ମାତୃଭାଷା ହୋଇଥିଲେ ବି ଏହାର କୌଣସି ଲିପି ନ ରହିବା ପଣ୍ଡିତଙ୍କ ମନକୁ ଆନ୍ଦୋଳିତ କରିଥିଲା। ଶିକ୍ଷକତା ବୃତ୍ତିକୁ ଆପଣାଇବା ପରେ ଆଲୋଚିକି ଲିପି ଲେଖିବା ଆରମ୍ଭ କରିଥିଲେ। ୧୯୩୯ରେ ଏହାର ପ୍ରକାଶନ ପରେ ଦେଶ ତଥା ଦେଶ ବାହାରେ ସାନ୍ତାଳୀ ଭାଷାକୁ ଏକ ସ୍ୱତନ୍ତ୍ର ସ୍ଥାନ ମିଳିଥିଲା। ୧୯୫୬ରେ ଜାମସେଦପୁର ନିକଟ କରାମଡିହିରେ ଅଲ୍ ଇଣ୍ଡିଆ ସାରନା ସମ୍ମିଳନୀରେ ବିଶିଷ୍ଟ ନେତା ଜୟପାଲ ସିଂ ତାଙ୍କୁ ଗୁରୁ ଗୋମକେ ଆଖ୍ୟା ପ୍ରଦାନ କରିଥିଲେ। ୩୫ ବର୍ଷ ଧରି ଏ କାର୍ଯ୍ୟକ୍ରମ ଏଠି ଚାଲିଛି। ପୂର୍ବରୁ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ଏତେ ବଡ଼ ଆକାରରେ ହୋଇନଥିଲା, କିନ୍ତୁ ୧୦-୧୨ ବର୍ଷ ୧୫ ବର୍ଷ ହେଲାଣି ଆମେ ଗୋଟେ ଜାତୀୟ ସ୍ତରରେ ମଧ୍ୟ ଆମେ ସୁନାମ ଅର୍ଜନ କରିଛେ ଏ କମିଟି, ଏବଂ ୧୦୦୦୦ ପାଖାପାଖି ୨୦-୨୫ ହଜାର ଲୋକ ଏଥିରେ ଆସନ୍ତି ଏବଂ ଉପଭୋଗ କରନ୍ତି। ମେ ୧୬ ତାରିଖ ଦିନ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମଜୟନ୍ତୀ ଅବସରରେ ରାଜ୍ୟ ସରକାର ଛୁଟି ଘୋଷଣା କରିଥିଲେ। ମୟୂରଭଞ୍ଜ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ କରାଯାଇଥିଲା ଜନ୍ମଜୟନ୍ତୀ। ଏଥିରେ ପଣ୍ଡିତଙ୍କ ସ୍ମୃତିଚାରଣ ସହ ତାଙ୍କ ଦ୍ୱାରା ସୃଷ୍ଟି ଲିପି ପାଇଁ ସେ ସବୁଦିନ ଆଦିବାସୀଙ୍କ ପୂଜ୍ୟ ହୋଇ ରହିବେ ବୋଲି ମତ ପ୍ରକାଶ ପାଇଥିଲା। ସେ ଏତେ ବଡ଼ ମହାନ ବ୍ୟକ୍ତି, ତାର ଆଜି ଯେଉଁ ଜନ୍ମ ଦିବସରେ ଏତେ ଲୋକ ଆମେ ତାକୁ ଏକତ୍ରିତ ହେଇଛେ, ତାର ଯେମିତିକି ଭାଷାକୁ ଯେମିତି ପ୍ରଚାର ପ୍ରସାର ପାଇଁ ଯେଉଁ ଚିନ୍ତାଧାରା କରୁଥିଲେ, ତେଣୁ ଆଜି ଆମେ ସମସ୍ତେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବେ ଏହି ମହାନ ବ୍ୟକ୍ତିକୁ ଜନ୍ମ ଅବସରରେ ମୁଁ ଆସି ବହୁତ ଖୁସି ବ୍ୟକ୍ତ କରୁଛି। ପଣ୍ଡିତ ରଘୁନାଥ ମୁର୍ମୁ ଅଲ୍ ଚିକି ଲିପିର ସ୍ରଷ୍ଟା। ପାଲମଣିର ଯୁବବନ୍ଧୁମାନେ ଯେଉଁମାନେ ସାନ୍ଧବଙ୍କ ନେତୃତ୍ୱରେ ବହୁ ବର୍ଷ ଧରି ତାକୁ ପାଳନ କରି ଆସୁଥିଲେ, କରୋନା ସମୟରେ ଏହି କାର୍ଯ୍ୟକ୍ରମ ହେଇପାରିନଥିଲା, ତେଣୁ ଏ ବର୍ଷ ପୁଣି ଥରେ ଏ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ସେଥିପାଇଁ କମିଟିକୁ ବହୁତ ଧନ୍ୟବାଦ ଦେବି ଏବଂ ବିଶେଷ ଭାବେ ଧନ୍ୟବାଦ ଦେବି ଏ ଆଦିବାସୀ ସମାଜ ତରଫରୁ, ବୁଦ୍ଧିଜୀବୀଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଏଭଳି ଏକ ବ୍ୟକ୍ତିଙ୍କ ପାଇଁ ଏକ ଛୁଟି ଓଡ଼ିଶା ସ୍ତରରେ ଘୋଷଣା କରିଛନ୍ତି। ଅଲିଚିକି ଲିପିର ସ୍ରଷ୍ଟା ତଥା ଆଦିବାସୀଙ୍କ ପୂଜ୍ୟ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଅବଦାନ କେବଳ ମୟୂରଭଞ୍ଜ ଜିଲ୍ଲା କିମ୍ବା ସାନ୍ତାଳୀ ସମ୍ପ୍ରଦାୟ ମଧ୍ୟରେ ସୀମିତ ନୁହେଁ, ପୁରା ରାଜ୍ୟବାସୀଙ୍କ ଜନମାନସରେ ସ୍ମରଣୀୟ ହୋଇ ରହିଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।